ସମଲେଶ୍ରୀ ସୁଇଟ୍ କାଣ ବନାବ ଏବେ ଦୋସା ବଟର୍ଟା କାହିଁଥିର ବଟର୍ଟା କାହିଁଥିର ବନାବ ଏ ଦୋସା ପିଠଟା ଏଇଟା ବିରି ଆଉ ଚାଉଳରେ ବିରି ଆଉ ଚାଉଳ ନା ଦୁକାନଟା ଗେଟି ଟୋକି ହଁ ଗେଟି ଟୋକିଶ୍ୱରୀ ହଁ ଆଉ କ'ଣ କ'ଣ ବନାସ ବଟରା ବନାସି ଆଉ ସିଙ୍ଗଡ଼ା ବରା ଆଲୁଚପ ସିଙ୍ଗଡ଼ା ବରା ଆଲୁଚପ ହଁ ଏଇଟା ମସଲା ଅଛେ ଆଲୁ ମସଲା ତାର ଦୋସାଟା କେତେ ନେସ ଦୋସାଟା ଆମେ ତିରିଶ ଟଙ୍କା ନେସୁ ବଢ଼ିଆ ସମସ୍ତେ ଆସ ହଁ ବହୁତ ବଢ଼ିଆ ବନଉଛନ୍ ଇନ ଠିକ ଦୁକାନଟା କେତେରୁ କେତେ ଟାଇମ୍ ତ ଖୋଲା ଯାଇଛି ସକାଳର 7 ବଜେ ଖୋଲା ଆସି ରାତି 9 ବାଜେ ତକ ସକାଳର 7 ରୁ ରାତି 9 ବାଜେ ତକ ଇଧର ସାଙ୍ଗେ ଚଟନି କାଁ କାଣା ରହୁଛୁ ନଡ଼ିଆ ଚଟନି ରହିଛି ଆଉ ଆଉ ସମର ଅଛି ନଡ଼ିଆ ଚଟନି ଆଉ ସମର ଦେଖ ଦୋସାରେ ଦେଇଛନ୍ ଏଇଟା ଆମର ନାରିଏଲ ଚଟନି ଅଛେ ଏଇଟା ଆମର ଗୋଟେ ସବଜିଟେ ଦେଇଛନ୍ ଦେଖୁ ଟ୍ରାଏ କରି ବହୁତ ବଢ଼ିଆ ଅଛୁ ବହୁତ ବଢ଼ିଆ ପୁରା କ୍ରିସ୍ପି ଅଛେ ବହୁତ ବଢ଼ିଆ ଲାଗୁଛେ ତ ଇନ୍କେ ଆସୁନ୍ ଆଉ ଦୋସା ଟ୍ରାଏ କରୁନ୍ ବହୁତ ବଢ଼ିଆ ବନଉଛନ୍ ସମଲେଶ୍ୱରୀ ସ୍ୱିଟ୍ସ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଲାଇକ୍ କରୁନ୍।